ଆହୁରି ଚବିଶ ଘଣ୍ଟା ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ ଏକୋଇଶ ଜିଲ୍ଲାକୁ ଆଲର୍ଟ ଜାରି ଟୁଇନ୍ ସିଟିରେ ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ ଲଘୁଚାପ ଜନିତ ବର୍ଷା ଯୋଗୁଁ ଟୁଇନ ସିଟିରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି କିଛି ତଳିଆ ଅଞ୍ଚଳରେ ପାଣି ପଶିଛି ତେବେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ମଝିରେ ମଝିରେ ତୁହାକୁ ତୁହା ବର୍ଷା ହେଉଛି ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ବି ପ୍ରଭାବିତ ହୋଇଛି କୋଣାର୍କ ସୂର୍ଯ୍ୟମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ଭରି ରହିଛି ଫଳରେ ସୂର୍ଯ୍ୟ ମନ୍ଦିର ଦେଖିବାକୁ ବଞ୍ଚିତ ହୋଇଛନ୍ତି ଦେଶ ବିଦେଶର ପର୍ଯ୍ୟଟକ ପର୍ଯ୍ୟଟକମାନେ ଚାଳିଶ ଟଙ୍କା ଟିକେଟ୍ କରି ମଧ୍ୟ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବାରୁ ବଞ୍ଚିତ ହେଉଥିବା ବେଳେ କୁନି କୁନି ପିଲାମାନେ ମଧ୍ୟ ଅଣ୍ଟେ ପାଣିରେ ବୁଲୁଥିଲେ ଏଏସ୍ଆଇ ପକ୍ଷରୁ ଅତି ଆଧୁନିକ ଚାରୋଟି ବିଦ୍ୟୁତ୍ ଚାଳିତ ପାଣିପମ୍ପ ଲାଗିଥିବା ମଧ୍ୟରେ ଏ ଦୁଇଟି ଚାଲୁଛି ଫଳରେ ସୂର୍ଯ୍ୟମନ୍ଦିର ଭିତରେ ପାଣି ଜମିଥିବାରୁ ତୁରନ୍ତ ଜିଲ୍ଲା ପ୍ରଶାସନ କିମ୍ବା ପର୍ଯ୍ୟଟନ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରାଯାଇଛି ସେହିପରି ପ୍ରବଳ ବର୍ଷା ପୁରୀ ଜିଲ୍ଲା ପାଇଁ ସମସ୍ତ ସ୍କୁଲ ଛୁଟି ଘୋଷଣା କରିଥିଲେ ପୁରୀ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱରରେ ଲଗାଣ ବର୍ଷା ଦବିଛି ରାସ୍ତା ପାଞ୍ଚଶହ ମିଟର ଉର୍ଦ୍ଧ୍ୱ କଂକ୍ରିଟ୍ ରାସ୍ତା ତଳୁ ଖସିଛି ମାଟି ଅତଡ଼ା ଫଳରେ ଯାତାୟତ ବାଧାପ୍ରାପ୍ତ ହୋଇଛି ଜଳେଶ୍ୱର ଅନ୍ତର୍ଗତ ଝାଡ଼ପିମ୍ପଳ ଓ ବାଇଗଣବାଡ଼ିଆ ପଞ୍ଚାୟତ ନିକଟରେ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତା ଦବିଯାଇଛି ସ୍ଥାନୀୟ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି ଏ ନେଇ ସ୍ଥାନୀୟ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏହାରି ଭିତରେ ପାଣିପାଗ ବିଭାଗ କହିଛି କି ଆହୁରି ଚବିଶ ଘଣ୍ଟା ପ୍ରବଳ ବର୍ଷା ହେବ ଶୁକ୍ରବାର ସକାଳ ଆଠଟା ତିରିଶ ଯାଏଁ ଏକୋଇଶ ଜିଲ୍ଲା ରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଓଡ଼ିଶାରେ ଏଗାରଟି ସ୍ଥାନରେ ପ୍ରବଳ ବର୍ଷା ହୋଇଛି ସର୍ବାଧିକ ବର୍ଷା ଅନୁଗୁଳର ତାଳଚେରରେ ଶହେ ଛପନ ମିଲିମିଟର ରେକର୍ଡ଼ ହୋଇଛି ଶୁକ୍ରବାର ଠାରୁ ବର୍ଷାର ପରିମାଣ କମିବ ଓ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନର ସ୍ଥଳିଆ ଅଞ୍ଚଳରେ ପଶିଛି ପାଣି